ଖାଦ୍ୟ ଆପଣ ମାନେ ଖାଇବେ। ଆଚ୍ଛା ପୁଷ୍ଟିକର ଖାଦ୍ୟ କୋଉଟା? କୋଉଟା ଖାଦ୍ୟ ହଁ ବଉଳ। ଏ ବଉଳ ଲୋ କହୁଛି ତତେ ଗର୍ଭବତୀ ବେଳେ ଖାଇବୁ ଯେତେ ବଉଳ ଲୋ କହୁଛି ତତେ ଗର୍ଭବତୀ ବେଳେ ଖାଇବୁ ଯେତେ ବଉଳ ଲୋ କହୁଛି ତତେ ଖାଉଥିବ ଅମୃତ ଭଣ୍ଡା ତତେ ନା ଅମୃତ ଭଣ୍ଡା ଖାଉଥିବ ଅମୃତ ଭଣ୍ଡା ଦୁଧ ଛେନା ମାଉଁସ ଅଣ୍ଡା ଚୁନା ମାଛ ଭଜା ବଡ଼ି ଶାଗ ଭଜା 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 ଏ ସବୁଜ ପରିବା ଖାଇବ ତତେ ବଉଳ କହୁଛି ତତେ ଗର୍ଭବତୀ ବେଳେ ଖାଇବ ତତେ। ମାମାନ ଖାଇବ କଣ? ପୁଷ୍ଟିକର ଜାତୀୟ ଖାଦ୍ୟ। ଆପଣ ମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରୁ ଛତୁଆ ମିଳୁଛି, ଅଣ୍ଡା ମିଳୁଛି। ତତ୍ ସଙ୍ଗେ ସଙ୍ଗେ ଆପଣ ମାନେ ନିଜ ବାଡିରେ ଥିବା ପପୟା, ସଜନା, ଶାଗ, ପପୟା ଖାଇବେ, ବିଭିନ୍ନ ପ୍ରକାର ଶାଗକୁ ଖାଇବେ, ଚୁନା ମାଛ ଖାଇବେ, ବଡି ଶାଗ ଭଜା ଖାଇବେ। ସରକାର ଏଥିପାଇଁ ଟଙ୍କା 3000 ଦଉଛନ୍ତି। ତା ସହିତ ଖାଇବେ ଠେକୁଆ ଅଣ୍ଡା ଦିନକୁ ଠେକୁଆ ଅଣ୍ଡା ଆଉ କଣ ଖାଇବ? ତାକୁ ଗାଁରେ ସେ ଠେକୁଆ ଅଣ୍ଡା କୁଞ୍ଜ ଭାଇ, ଠେକୁଆ ନୁହଁ, କୁକୁଡ଼ା ଅଣ୍ଡା। କୁକୁଡ଼ା ଏ ଆଳୁ ସାରୁ କଖାରୁ ମୂଳା ଭେଣ୍ଡି ଜହ୍ନି ଆଳୁ ସାରୁ କଖାରୁ ମୂଳା ଭେଣ୍ଡି ଜହ୍ନି ରାଇ ସନ୍ତୁଳା ଆଳୁ ସାରୁ କଖାରୁ ମୂଳା ଭେଣ୍ଡି ଜହ୍ନି ରାଇ ସନ୍ତୁଳା ଆଳୁ ସାରୁ କଖାରୁ ମୂଳା ଭେଣ୍ଡି ଜହ୍ନି ରାଇ ସନ୍ତୁଳା ଆଉ ଭିଟାମିନ ଭରା ଖାଦ୍ୟ ଖାଇବ ଭିଟାମିନ ଭରା ଖାଦ୍ୟ ଖାଇବ ଭିଟାମିନ ଭରା ଖାଦ୍ୟ ଖାଇବ ଭିଟାମିନ ଭରା ଖାଦ୍ୟ ଖାଉଥିବ ହଳଦିଆ ଫଳ ଖାଇ ଯେତେ ବଉଳ କହୁଛି ତତେ ଗର୍ଭବତୀ ବେଳେ ଖାଇବୁ ଯେତେ ବଉଳ କହୁଛି ତତେ ଅମୃତଭଣ୍ଡା ପପୟା ଆଳୁ ସାରୁ ମୁଣ୍ଡଟା ଛାଡ। ଅମୃତଭଣ୍ଡା କହିଲେ କଣ ବୁଝୁଛୁ? କୋଉଟା କିଲୋ ଲୋ ଅମୃତଭଣ୍ଡା ଜାଣିନୁ? ଏ ବିଲରେ ଫଳେ ହଁ ବିଲରେ ଫଳ ଅମୃତଭଣ୍ଡା ନାହିଁ। ପପୟା ନିଜ ବାଡି ବଗିଚାରେ ଆପଣ ମାନେ ଲଗେଇଛନ୍ତି। আগলা ଆମେ ମୁଁ ଆଛା ଖାଉଛୁ ମୁଁ ଇସା ହଁ ଭଲ ତେଣୁ ସମସ୍ତ ପ୍ରକାର ପନିପରିବା ଆପଣ ମାନେ ଖାଆନ୍ତୁ, ଆଚ୍ଛା ଭରପୁର ଭାବେ ଭରପୁର ଭାବରେ ଖାଆନ୍ତୁ, ପୁଷ୍ଟିକର ଜାତୀୟ ଖାଦ୍ୟ ପାଇବେ। ମା ଯଦି ସେ ଖାଦ୍ୟ ଖାଇବ, ପେଟରେ ବଢୁଥିବା ସନ୍ତାନ ମଧ୍ୟ ପାଇବ। ହେ ମୋର ବରେଣ୍ୟ ପଣ୍ଡିତ ବର୍ଗୀ, ମମତା ଯୋଜନାରେ 5000 ଟଙ୍କା ଆପଣ ମାନେ 2ଟା କିସ୍ତିରେ ପାଇବେ। ଲାଭ ଉଠାନ୍ତୁ। ଆଉ କଣ ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଜନା କରିଛନ୍ତି। ଯାହା କହିବେ ଆମକୁ ବୁଝେଇକି କହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉମାନେ ରେସନ କାର୍ଡ ରେ ଅନ୍ତର୍ଭୁକ୍ତ ଅଛନ୍ତି ବା ଚାଉଳ ପାଉଛନ୍ତି, ସେ ଚାଉଳ କାର୍ଡ ରେ ଯୋଉମାନଙ୍କର ନାଁ ଅଛି ସେମାନେ ଆଜ୍ଞା ଅନ୍ତର୍ଭୁକ୍ତ ହେଇଛନ୍ତି ସ୍ମାର୍ଟ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରେ। ସ୍ମାର୍ଟ କାର୍ଡ ତାକୁ କହନ୍ତି। ସେଇ ସ୍ମାର୍ଟ କାର୍ଡ ମାଧ୍ୟମରେ ଆପଣ ମାନଙ୍କର ଯେତେ ବଡ ରୋଗ ହଉନା କାହିଁକି, ଜିଲ୍ଲାର କିଛି ମେଡିକାଲ ଅଛି, ରାଜ୍ୟ ଭିତରେ କିଛି ମେଡିକାଲ ଅଛି, ରାଜ୍ୟ ବାହାରେ ମଧ୍ୟ ଅଛି ସରକାରୀ ମେଡିକାଲ ବା ବେସରକାରୀ ମେଡିକାଲ। ସରକାରଙ୍କର ଯାହା ସାଙ୍ଗରେ ସେମାନେ ଚୁକ୍ତିବଦ୍ଧ କରିଛନ୍ତି ଯୋଉ ମେଡିକାଲ ସାଙ୍ଗରେ, ସେ ମେଡିକାଲ କୁ ଗଲେ ଆପଣ ମାନେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ମାଗଣାରେ ଆପଣ ଔଷଧ ପାଇବେ, ମାଗଣାରେ ଅସ୍ତ୍ରୋପଚାର ମଧ୍ୟ ଅସ୍ତ୍ରୋପଚାର ମଧ୍ୟ ଏତେ ସବୁ ଯୋଜନା ସରକାରଙ୍କର ଅଛି, ସମସ୍ତଙ୍କୁ ସହଯୋଗ କରୁଛନ୍ତି। କାହାକୁ କେତେ କାହାକୁ କେତେ